ବିପଦ ଉପରେ ବିପଦ। ଝିଅ ମୃତ୍ୟୁର ବାର ଦିନ ହୋଇନି ଘରେ କଳକନା ବୁଲାଇ ଦେଲେ ଚୋର। ବଲାଙ୍ଗୀର ତାଲପାଲି ପଡ଼ାରେ ଘଟିଛି ଏଭଳି ଘଟଣା। ଗତ 6 ତାରିଖ ଦିନ ବଲାଙ୍ଗୀର ତାଲପାଲି ପଡ଼ାର ମେଡିକାଲ କଲେଜ ଛାତ୍ରୀ ନିରୁପମା ନନ୍ଦଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ଏ ପର୍ଯ୍ୟନ୍ତ ମୃତ୍ୟୁ ରହସ୍ୟ ଉନ୍ମୋଚନ ହୋଇପାରିନି, କିନ୍ତୁ ତାଙ୍କ ତାଲପାଲି ପଡ଼ାରୁ ଘରୁ ବଡ଼ ଧରଣର ଚୋରି ହୋଇଛି। ଝିଅର ମୃତ୍ୟୁ ପରେ ଗତ 6 ତାରିଖରୁ ପରିବାର ଲୋକେ ପୋଇଁତଲା ଥାନା ଅନ୍ତର୍ଗତ ଲୁକାପଡ଼ା ଗାଁକୁ ଯାଇଥିଲେ। ଆଜି ଗାଁରୁ ଫେରି ତାଲପାଲିପଡ଼ା ଘରକୁ ଆସି ଦେଖିଲା ବେଳକୁ ଘର ତାଲା ଭାଙ୍ଗି 1.5 ଲକ୍ଷ ଟଙ୍କା, 5 ଭାରି ସୁନା ଅଳଙ୍କାର ଚୋରି କରି ଫେରାର ମାରିଛନ୍ତି ଚୋର। ଟାଉନ୍ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ବିପଦ ଉପରେ ବିପଦ ପଡ଼ିଥିବାରୁ ଭାଙ୍ଗି ପଡ଼ୁଛନ୍ତି ମୃତ ନିରୁପମାନନ୍ଦଙ୍କ ପରିବାର ଲୋକେ। ଏସବୁ ଭିତରେ କିନ୍ତୁ ଚର୍ଚ୍ଚାରେ ଚୋରଙ୍କ ନୂଆ ଅନ୍ଦାଜ। ଚୋରମାନେ ଚୋରି କରିବା ସହିତ ଘରର ଫ୍ରିଜ୍ କାଢ଼ି ଭିତରେ ଥିବା ମିଠା ଖାଇଛନ୍ତି, ଏପରି ଚବନପ୍ରାସ ମଧ୍ୟ ଖାଇଛନ୍ତି। ଓଜନ ମାପକ ଯନ୍ତ୍ରରେ ଓଜନ ହେବା ପରଫ୍ୟୁମ୍ ମାଖିଛନ୍ତି। ସବୁର ପୋଲିସର ନିଷ୍କ୍ରିୟତା, ନିରୁପମାର ମୃତ୍ୟୁ ପରେ ଆମେ ତାର ଶବକେ ନେଇକରି ଗାଁକେ ଯାଇକରି ସେନେ ଅନ୍ତିମ ସଂସ୍କାର କଲୁ ଆର୍ ଶୁଦ୍ଧିକ୍ରିୟା ହେଇକରି ଆଜି ଦିନ 12:30 ଯେତେବେଳେ ଘରେ ପହଞ୍ଚିଲୁ, ବାହାର ଗେଟ୍ ଖୋଲିକରି ଭିତରକେ ପଚାରିଲେ ଭିତର ଗେଟ୍ ସବୁ ଖୋଲା ଅଛେ, ଭିତରେ ପଚାରିଲେ ସବୁ ଆଲମାରି ଖୋଲା, ଜିନିଷପତ୍ର ସବୁ ଇତସ୍ତତ ହେଇକରି ପଡ଼ିଛି, ଟଙ୍କା ପଇସା ଯାହା ଥିଲା ସୁନା ରୂପା ସବୁ ନେଇଯାଇଛନ୍ତି, ଶାଢ଼ୀ ପଟା ଦାମିକିଆ ଶାଢ଼ୀ ଗୁଡ଼ାକ ସବୁ ନେଇଯାଇଛନ୍ତି। 5 ଲକ୍ଷ ଟଙ୍କା ହେବା ସୁନା, 3 ଲକ୍ଷ ସୁନା, 3 ଲକ୍ଷ ଟଙ୍କା ଆର୍ କେସ୍ ତାର ମା ତା ଝିଅମାନେ ଚାକିରି କରୁଛନ୍ତି, ଯଦି 10-20 ଦେଇଥିଲା ତ ସେ 20 ଟଙ୍କା ରଖିଥିଲା, ସେଟା ସେ ଭିତରେ ଲୁକେଇକି ରଖିଥିଲା, ସେଇଟା ବି ଚୋରି ହେଇଛି। କାହିଁ ହେଲା ଆପଣଙ୍କୁ ଗାଁକେ? ଗାଁକେ ଝିଅର ଅନ୍ତିମ ସଂସ୍କାର କରିବା ପାଇଁ ଯାଇଥିଲୁ, ଆସ୍ତେ ଅନ୍ତିମ ସଂସ୍କାର କରିକି ଫେରିଲା ବେଳେ ଏସବୁ ଜିନିଷ ଗୁଡ଼ାକ ଘଟଣା ଘଟୁଛି। ପୋଲିସ ତଦନ୍ତ କରିବା କାରଣ ମେଡିକାଲ କଲେଜ ସୁଇସାଇଡ଼ କରିଛେ ବୋଲିକରି କହୁଛନ୍, ସମସ୍ତଙ୍କର ହାତରେ ମୋବାଇଲ ଥିଲା, ୱାର୍ଡ଼େନର ହାତରେ ମୋବାଇଲ ଥିଲା, ଏ ଯେ ତୁମର ସିଏ ଏପରି ହିସାବରେ ସୁଇସାଇଡ଼ କରିଛେ ବୋଲି ତାଙ୍କୁ ଦେଖେଇ ନାହିଁ ନା, ସୁଇସାଇଡ଼ କରିଦେଲା ବୋଲି ଖାଲି କହିଲେ ହେବା କାଁ? କାଣା ସନ୍ଦେହ କରୁଛନ୍ ଆପଣ? ସେମାନେ ମାରିଛନ୍, ହେ ୱାର୍ଡ଼େନ ମାରିଛେ ନିଜେ, ୱାର୍ଡ଼େନ ୱାର୍ଡ଼େନ ଇଟା ଫିରିଲୁନ ଅନ୍ତିମ ସଂସ୍କାର କରିକରି। ପୋଲିସ ଆରୁ ପ୍ରଶାସନ ଆର୍ ମେଡିକାଲ କଲେଜ ସବୁ ମିଶିକରି କେସ୍ କେ ଦବାଇ ଦେବାର ଲାଗି ଚାହୁଁଛନ୍, କାରଣ ତାକୁ ମେଡିକାଲ କଲେଜ ବୁଲିଯିବା ବୋଲିକରି। ସେ ଭିତରେ ସବୁ ଝିଅମାନେ ଥିଲେ, ଫଟୋ ତ ମରିଥିଲା କେ ହ୍ୟାଙ୍ଗିଂ ହେଇଥିଲା ବୋଲି ସେମାନେ କହୁଛନ୍, ହ୍ୟାଙ୍ଗିଂ ଫଟୋ ଆମକେ ଦେଖାଲେ ନାହିଁ କାଁ କରି, ଏତିକି ଦିନ ତ ଚୋରି ନେଇକରି ତ କାହାକେ ସନ୍ଦେହ ନାହିଁ କରବା, କାହିଁ ପାଖ ପଡ଼ୋଶୀ କିଏ ଜାଣବାର ଲୋକମାନେ ହେଇଥିବେ ସେମାନେ ନେଇଥିବେ, ବା ଅନ୍ୟ କିଏ ଆମର ଯଦି ଶତ୍ରୁ ଥିବା ବାହାର ଲୋକ ବୋଲି ସେ ଯଦି ପଠେଇଥିବା ବେଲେ ନାଇଁ ନ ସେମାନେ ଯିବା ପଡ଼ିଛି। ଆମେ ରବିବାର ଦିନ ତ କାଫି ଠିକରି ଦେଖିକରି ଦେଇଥିଲୁ, ସବୁ ଠିକ୍ଠାକ୍ ଥିଲା, ଏଇଟା ରବିବାର ଦିନ ପରେ ଏଇଟା ସବୁ ଯାହା କିଛି ଘଟଣା ଘଟିଛି। ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ ଟିଭି। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।